ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ଚୁବୁକା ଦାଦର ଗାଁ ଅବସ୍ଥିତ। ଏହି ଗାଁରେ ଅତୁଲ୍ୟ ବେହେରା ଜଣେ ନିଃସହାୟ ଗରିବ ମହିଳା ବାସ କରୁଛନ୍ତି, ଯାହାଙ୍କର ଘର ନଥିବାରୁ ଭଙ୍ଗା ଘରେ ଭୟଭୀତ ହୋଇ ବର୍ଷ ସାରା ଜୀବନଯାପନ କରୁଛନ୍ତି। ହେଲେ ତମର ଘର ନାହିଁ? ନାହିଁ। କେମିତି ରହୁଛ ଏଠି? ଏବା ଡାଲକୁରିଆ ପରେ ଏଇଟା ମାଡ଼ି ବଇଲା ନା ଘର, ଏଇଟା ଯେନ୍ ଖେକିରି ଘର ଯେନ୍ ବୁଢ଼ା ବନେଇଥିଲା ସେ ଘରେ ରହିଛି। ଆଚ୍ଛା, ଜରି ଜୁରା ଛପା ହେଇଛି ତ ଦେଖିବା କ'ଣ ଫଟୋ କରିବ। ହେଲେ ଏଇ ଅସୁବିଧା କ'ଣ କ'ଣ ହେଉଛି ରହିଲେ? ବର୍ଷା ଦିନେ ଖରା ଦିନେ କ'ଣ ସବୁ ଅସୁବିଧା ହେଉଛି ଘରେ? ବର୍ଷା ଦିନେ ଘରେ ରହିନେ ହଉ, କ'ଣ ବର୍ଷିଲେ ଡର ଲାଗୁଛି, ଗିଳି ପଡ଼ୁଛି ମାଟି। ବର୍ଷା ଦିନେ ଆମେ ନାଇଁ ରହିବା, ଘରେ ଆସୁ ବର୍ଷା ଯାକ ନାଇଁ ରହି। କେଉଁଠି ରହୁଛ? ଯା ଘରେ ହେଲେ ଯାଇକିରି ଶୋଇବି ରହିବି, ରାତିରେ ନାଇଁ ରହେ, ଏଇନେ ଖାଇଦେଇକି ରାନ୍ଧିକିରି। ସରକାରଙ୍କର ମୋ କୁଡ଼ିଆ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ପ୍ରତ୍ୟେକ ଗରିବ ପରିବାରକୁ ଘର ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଆଜି ଅତୁଲ୍ୟ ବେହେରା ଏ ଯୋଜନାରୁ ବଞ୍ଚିତ ଅଛନ୍ତି। ହଁ, ସବୁଟା ତ ଦୁଃଖ, କେନ୍ସିଟା ସବୁଟା ଅଭାବ। ହଁ, କରିପାରିଲେ ସିନେ, ମୁଇଁ ତ ରୁଗା ଲୋକ ପୁଣି ପଡ଼ି ରହିଲା ପଡ଼ିଛେ। କି ରୋଗ? ମୋର ଜ୍ୱର ଖାଲି ହେଉଛି, ମ୍ୟାଲେରିଆ ଜ୍ୱର ଧରୁଛି, ଫି ବର୍ଷ 2000 ଟଙ୍କା ସରୁଛି। ହଁ, ଯେ ପତ୍ର ଦ୍ୱାରା ତୁଲୁ, ଯେ ମହୁଲ ଦ୍ୱାରା ଯେ ଗୋଟେ ସବୁ ଉଷରେ। ଚୁବକା ଦାଦରର ଅତୁଲ୍ୟ ବେହେରା ହେଉଛନ୍ତି ମୋର ପଡ଼ୋଶୀ ଘର। ମୁଁ ପକ୍କା ଘରେ ରହୁଥିଲା ବେଳେ ଅତୁଲ୍ୟ ବେହେରା ଏକ ଜରି ଛପର ଘରେ ଆଉ ଭଙ୍ଗା କାନ୍ଥ ଘରେ ରୁହନ୍ତି। ଘରଟିଏ ହେଲା ମୋର ସୁବିଧା ହେଲା, ଘରଟିକେ ହେଲା ମେହେନ୍ଦି ତ କରିକୁରାକରି ଖାଇବି, ଆର କାଣା ଘର ଟିକେ ଲାଗି ବଢ଼ିଆ ଅସୁବିଧା ହେଉଛି। ଅତୁଲ୍ୟ ବେହେରା ମଧ୍ୟ ଅନାଇ ବସିଛନ୍ତି ସରକାରଙ୍କ ତରଫରୁ ଗୋଟିଏ ତାଙ୍କ ପାଇଁ ଘର ବ୍ୟବସ୍ଥା ହେବା ପାଇଁ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ମନୋଜ କୁମାର ସାହୁଙ୍କୁ ତାଙ୍କର ଫୋନ୍ ନମ୍ବର 9938564885ରୁ ଫୋନ୍ କରି ଦାବି କରନ୍ତୁ କି ଅତୁଲ୍ୟ ବେହେରାଙ୍କୁ ତୁରନ୍ତ ଏକ ସରକାରୀ ବାସଗୃହ ମିଳୁ। ମୁଁ ମମତା ପାତ୍ର, ଓଡ଼ିଶାରୁ, ସମ୍ବଲପୁର ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।